ଆରମ୍ଭ ହୋଇଗଲା କାଉଣ୍ଟିଂ। ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବହୁ ଆଗୁଆ ଚାଲୁଥିବା ବେଳେ ପଛରେ ପଡ଼ିଯାଇଛି ଇଣ୍ଡି ମେଣ୍ଟ। ସେହିଭଳି ରାଜ୍ୟରେ ଲୋକସଭାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଶେଷ କରି ସମ୍ବଲପୁର ଓ ଭୁବନେଶ୍ୱର ଆସନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। ଓଡ଼ିଶା ଲୋକସଭା ଉପରେ ନଜର ପକାଇଲେ ବିଜେଡି ପଛରେ ପଡ଼ିଯାଇଛି। ଲୋକସଭାରେ ବିଜେଡି 6 ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେପି 7 ସିଟ୍ରେ ଆଗୁଆ ଚାଲିଛି। ସେହିଭଳି ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 232 ସିଟ୍ରେ ଆଗୁଆ ଚାଲିଥିବା ବେଳେ ଇଣ୍ଡି ମେଣ୍ଟ 123 ସିଟ୍ରେ ଆଗୁଆ ଚାଲିଛି। ସେହିଭଳି ବିଧାନସଭା ଉପରେ ନଜର ପକାଇଲେ ବିଜେଡି ଗୋଟିଏ ସିଟ୍ରେ ଖାତା ଖୋଲିଛି। ଓଡ଼ିଶା ବିଧାନସଭା କଥା କହିବାକୁ ଗଲେ ବିଜେଡି 7 ସିଟ୍ରେ ଆଗୁଆ ଚାଲିଥିବା ବେଳେ ବିଜେପି 3 ସିଟ୍ରେ ଆଗୁଆ ଚାଲିଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ ଟିଭି।